ନମସ୍କାର, ମୁଁ ସୁଦୀପ୍ତା। ମହିଳା ନିଜକୁ କେବଳ ଚୁଲିମୁଣ୍ଡରେ ସୀମିତ ରଖିବେନି। ମହିଳା ରୋଜଗାର ବି କରିବା ଜାଣିଛି, ଦୁନିଆ ସହ ତାଳ ଦେଇ ଆଗକୁ ବଢ଼ିବା ଶିଖିଛି। ଲାଞ୍ଜିଗଡ଼ର ଚନ୍ଦ୍ରାବତୀଙ୍କ ଏ କାହାଣୀ ଠିକ୍ ସେହିଭଳି। ବର୍ଷ ବର୍ଷ ଧରି ଚନ୍ଦ୍ରାବତୀ ନିଜକୁ ଘରେ କେବଳ ଗୃହିଣୀ ଭାବରେ ସୀମିତ ରଖିଥିଲେ। ପରିବାରର ଦ୍ୱିତୀୟ ସେମିତି ଆୟ ଉତ୍ସ ନଥିଲା। ବେଶ କଷ୍ଟରେ ଚଳୁଥିବା ଚନ୍ଦ୍ରାବତୀ ପରିବାରର ଦୁଃଖ ଦୂର କରିବା ପାଇଁ ଘରର ଏରୁଣ୍ଡି ବନ୍ଧ ଦେଇଥିଲେ। ମନରେ ଥିଲା ଦମ୍ଭ ଓ ସାହସ ଏବଂ ସେହି ସାହସକୁ ଶକ୍ତିଶାଳୀ କରିଥିଲା ବେଦାନ୍ତ। ଘରଠୁ ଦୂରରେ ନୁହେଁ, ବରଂ ଘର ପାଖରେ ମହୁ ଚାଷ କରିବାକୁ ଦେଖାଇଥିଲା ବାଟ। ଚାଷ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ବେଦାନ୍ତ। ମହୁ ବାକ୍ସ ଦେବାଠାରୁ ଆରମ୍ଭ କରି ଚାଷ ପାଇଁ ଚନ୍ଦ୍ରାବତୀଙ୍କୁ ମିଳିଥିଲା ସମ୍ପୂର୍ଣ୍ଣ ଟ୍ରେନିଂ। ବାସ୍, ଏହାପରେ ପଛକୁ ଫେରି ଯାଇନାହାନ୍ତି ଚନ୍ଦ୍ରାବତୀ। ଘର ପାଖରେ ମହୁ ଚାଷ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି, ଯାହା ତାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ଘରର ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିପାରୁଛି। ଚନ୍ଦ୍ରାବତୀ ଏବେ ସାଧାରଣ ଗୃହିଣୀରୁ ସ୍ୱାବଲମ୍ବୀ ମହିଳା। ଏହି ଛୋଟ ପ୍ରୟାସ ଚନ୍ଦ୍ରାବତୀଙ୍କ ଭଳି ଅନେକ ମହିଳାଙ୍କ ମୁହଁରେ ହସ ଫୁଟାଇ ପାରିଛି। ପ୍ରକଳ୍ପ କରୁଥିବା ଅଞ୍ଚଳରେ ସ୍ୱାବଲମ୍ବୀ ହେବାକୁ ସ୍ୱପ୍ନ ଦେଖୁଥିବା ମହିଳାଙ୍କ ପାଇଁ ସହଯୋଗୀ ଭାବେ ଉଭା ହୋଇଛି ବେଦାନ୍ତ।